କୋରାପୁଟ ପଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ଓଡ଼ିଶା ଭିତରେ ଜୋର ଜବରଦସ୍ତ ପଡ଼ୋଶୀ ରାଜ୍ୟର ସ୍ୱାସ୍ଥ୍ୟ ଶିବିର। ସୀମାକୁ ସୁରକ୍ଷା ଦେବାରେ ବିଫଳ ବିଜେଡି ସରକାର। ସୀମା ଭାଷା ଓଡ଼ିଆ ସଭ୍ୟତା ସଂସ୍କୃତି ପ୍ରତି ନାହିଁ ଆଞ୍ଚଳିକ ଦଳର ସମ୍ମାନ। ଆନ୍ଧ୍ରର ସୀମା ଓ ସାଂସ୍କୃତିକ ଆକ୍ରମଣ ପାଇଁ ବିଜେଡି ସରକାର କରିଛି ସାହାଣ ମେଳା। ଇଏ ଓଡ଼ିଶାରେ 23 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ସରକାରର ଅପାରଗତାର ପ୍ରମାଣ। ଆମ ରାଜ୍ୟ ସୀମା ଭିତରେ ପଶି ମନଇଚ୍ଛା କାରବାର କରୁଛି ପଡ଼ୋଶୀ ରାଜ୍ୟ। ଇଏ ହେଉଛି କୋରାପୁଟ ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତ ଧୂଳିପଦର ଗାଁର ଦୃଶ୍ୟ, ଯେଉଁଠି ଆନ୍ଧ୍ରର ଡାକ୍ତର ଓ ପାରାମେଡିକାଲ କର୍ମଚାରୀ କରିଛନ୍ତି ସ୍ୱାସ୍ଥ୍ୟ ଶିବିର। ଦିନ କେଇଟା ପୂର୍ବରୁ ପାଟୁ ସିନେରୀ ଓ ଗାଲିଗା ବଦା ଗାଁରେ ବି ସମାନ କାରନାମା କରିଥିଲା ଆନ୍ଧ୍ର। ବର୍ଷ ବର୍ଷ ଧରି ସୀମାବର୍ତ୍ତୀ ଗାଁଗୁଡ଼ିକରେ ପଶି ଆନ୍ଧ୍ରପ୍ରଦେଶ ଜାରି ରଖିଛି ଏମିତି ଦାଦାଗିରି, କିନ୍ତୁ ନୀରବ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଆଉ ସବୁ ଜାଣି ସ୍ଥାଣୁ ପାଲଟିଛନ୍ତି ରାଜ୍ୟ ସରକାର। ଆନ୍ଧ୍ର ସରକାର କିଛିଦିନ ପୂର୍ବରୁ ଆମର ଫାଟୁ ସିନେରୀ ଏରିଆରେ ଯାଇକି ସ୍ୱାସ୍ଥ୍ୟ ଶିବିର କରିଥିଲା। ଆନ୍ଧ୍ରରେ ଯାଇକିରି ଜଳ ସଂରକ୍ଷଣ ଯୋଜନାର ସଚେତନତା ଶିବିର କରିଥିଲେ ଆମର ସୁଙ୍କି ପାଖରେ। ତାପରେ ଆଜି ମଧ୍ୟ କୋଟିଆର ଧୂଳିପଦର ଗାଁରେ ଯାଇକି ସେମାନେ ସ୍ୱାସ୍ଥ୍ୟ ଶିବିର କରୁଛନ୍ତି। ଏଥିର ଜିଲ୍ଲାର ପ୍ରଶାସନ କେମିତି ଜାଣିପାରୁନାହାନ୍ତି, ଇଣ୍ଟେଲିଜେନ୍ସ କେମିତି ଜାଣିପାରୁନାହାନ୍ତି, ଏହିସବୁ କାର୍ଯ୍ୟକ୍ରମ ହେଉଛି। ଅବହେଳିତ ମନୋଭାବ କ'ଣ ପାଇଁ? ଓଡ଼ିଶା କ'ଣ କୋଟିଆର ମାନେ ଓଡ଼ିଶା କୋଟିଆ କ'ଣ ଓଡ଼ିଶା ଭିତରେ ନାହିଁ ନା? ଓଡ଼ିଶାକୁ ଆନ୍ଧ୍ର ବିକିଦେଲେଣି ବୋଧେ, ଯାହା ଜଣାପଡ଼ୁଛି ବିକ୍ରି କରିଦେଇଥିବେ। ତେଣୁ ଯେତେ ବାରମ୍ବାର ଅନୁପ୍ରବେଶ କଲେ ମଧ୍ୟ ତାଙ୍କର କିଛି ଖାମଖିଆଲି ଭାବରେ ସେମାନେ ନେଉଛନ୍ତି, ଖାତିର ମଧ୍ୟ ନାହିଁ କି ମାନେ ଗୋଟେ ଚିନ୍ତା ବି ନାହିଁ କୋଟିଆ ପାଇଁ। କିନ୍ତୁ ଓଡ଼ିଶା ଭିତରେ ରହିବ, ଓଡ଼ିଶା ମାନଚିତ୍ର ଭିତରେ ରହିବ, ଓଡ଼ିଶା ଭିତରେ ରହିବ, ସେ ଚିନ୍ତା ନାହିଁ। ଥରେ କି ଦୁଇ ଥର ନୁହେଁ, ବିବାଦୀୟ କୋଟିଆରେ ଅନେକ ଥର ଧସେଇ ପଶୁଛି ଆନ୍ଧ୍ର। ମାତ୍ର ଆଖିରେ ପୁଟୁଳି ବାନ୍ଧି ଅନ୍ଧ ଧୃତରାଷ୍ଟ୍ର ଅଭିନୟ କରୁଛନ୍ତି ରାଜ୍ୟ ସରକାର। ଓଡ଼ିଶା ମାଟିରେ ଛିଡ଼ା ହୋଇ ଦାଦାଗିରି ଦେଖାଉଛନ୍ତି ଆନ୍ଧ୍ର ନେତା ଓ ଅଧିକାରୀ। ଫେବୃଆରୀ 8, 2023 ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ତଥା ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିବା ରାଜନ ପୁଣି କୋଟିଆର ଧୂଳିପଦରେ ଗ୍ରାମସଭା କରି କୋଟିଆବାସୀଙ୍କୁ ବାଣ୍ଟିଲେ ଆନ୍ଧ୍ର ଭତ୍ତା। ଅଗଷ୍ଟ 26, 2022 ସୀମାନ୍ତର ପ୍ରାୟ 20 ଆଦିବାସୀ ଗାଁ ପାଇଁ ପକ୍କା ରାସ୍ତା ନିର୍ମାଣ କଲା ଆନ୍ଧ୍ର। ଓଡ଼ିଶା ସରକାର ରାସ୍ତା ତିଆରି କରି ନ ପାରିବାରୁ ରାସ୍ତା ତିଆରି କଲେ ଆନ୍ଧ୍ର ସରକାର। କିଛି ମାସ ପୂର୍ବରୁ ଓଡ଼ିଶା ସରକାର ଓ କୋରାପୁଟ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲା ଆନ୍ଧ୍ର। କୋଟିଆ ଉପରେ ଓଡ଼ିଶାର ଯେତିକି ଅଧିକାର, ଆନ୍ଧ୍ରର ବି ସେତିକି ଅଧିକାର ଅଛି କହି ହାଟକୁ ଆସିଥିବା ଲୋକଙ୍କୁ ଡାକି ଏମିତି ଫଟୋ ସେସନ କରିଥିଲେ ଆନ୍ଧ୍ର ନେତା। ଆଉ ଏ ଚିତ୍ର ବି ଦେଖନ୍ତୁ, ନେରଡ଼ି ୱାଲସାରେ ଲୋକଙ୍କୁ ବାଣ୍ଟିବାକୁ ବସ୍ତା ବସ୍ତା ଚାଉଳ ପହଞ୍ଚାଇଥିଲା ଆନ୍ଧ୍ର ସରକାର। ଆଉ ଚାଉଳ ଲୋକଙ୍କ ପାଖରେ ପହଞ୍ଚାଇବାରେ ପ୍ରଶାସନ ବାଧା ସୃଷ୍ଟି କଲେ ସୁପ୍ରିମକୋର୍ଟ ଯିବେ ବୋଲି ବି ଧମକାଇଥିଲେ ଆନ୍ଧ୍ର ନେତା। ପୂର୍ବରୁ ବି ତଳ ଗଞ୍ଜେଇ ପଦରେ ସ୍ୱାସ୍ଥ୍ୟ ଶିବିର କରୁଥିବା ବେଳେ ପଟାଙ୍ଗୀ ବିଡିଓ ପହଞ୍ଚି ଏହାର ପ୍ରତିବାଦ କରିଥିଲେ। କୋଟିଆ ସମେତ ଗଜପତି ସୀମାର କିଛି ଗାଁକୁ ବି ନିଜ କବ୍ଜାକୁ ନେବାକୁ ପ୍ରୟାସ କରୁଛି ଆନ୍ଧ୍ର। କେବଳ ସୀମା ନୁହେଁ, ବିଜେଡି ଶାସନରେ ବିପଦରେ ପଡ଼ିଛି ଓଡ଼ିଶାର ସଭ୍ୟତା ଓ ସଂସ୍କୃତି। ଶାବର ଶ୍ରୀକ୍ଷେତ୍ରରେ ସୀମା ଟପିଲାଣି ଆନ୍ଧ୍ରର କ୍ରସ୍ ମିଶନ। ସୀମାନ୍ତ ଗାଁଗୁଡ଼ିକରେ ଛତୁ ଫୁଟିଲା ଭଳି ଗଢ଼ି ଉଠୁଛି ଗଣ୍ଡା ଗଣ୍ଡା ଚର୍ଚ୍ଚ। ଧରା ପଡ଼ିଛି ଆନ୍ଧ୍ର ସରକାରଙ୍କର ହୀନ ଚକ୍ରାନ୍ତ। ସୀମା ବିବାଦ ଭିତରେ ଧର୍ମାନ୍ତରୀକରଣର ଉଦ୍ଦେଶ୍ୟ ହାସଲ କରୁଛି ଆନ୍ଧ୍ର ସରକାର। କେତେବେଳେ ଧମକ ଚମକ ତ ଆଉ କେତେବେଳେ ଓଡ଼ିଶା ସୀମାନ୍ତବର୍ତ୍ତୀ ଲୋକଙ୍କୁ ପ୍ରଲୋଭନ ଦେଖାଇ ଓଡ଼ିଶା ମାଟିରେ ହକ୍ ଜମାଇବାକୁ ଚାଲ ଚଳାଉଛି। କିନ୍ତୁ ବଡ଼ ପ୍ରଶ୍ନ ହେଲା, କାହିଁକି ଚୁପ୍ ରାଜ୍ୟ ସରକାର? ଆନ୍ଧ୍ର ହାତକୁ କୋଟିଆ ଟେକିଦେବାକୁ ମସୁଧା କରିନାହାନ୍ତି ତ ବିଜେଡି ସରକାର? କୋଟିଆରୁ କୁନା ଖରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।